ନମସ୍କାର, ଲିଜା ପୂଜା ଆନିମେସନକୁ ସ୍ୱାଗତ। ଆଜି ଆସନ୍ତୁ ଶୁଣିବା ଆଉ ଏକ ସୁନ୍ଦର କାହାଣୀ। ଜଣେ ପଣ୍ଡିତ, ଜଣେ ସାଧୁ ଥିଲେ। ଦୁହେଁ ସାଙ୍ଗ ହୋଇ ବୁଲି ବାହାରିଲେ। ଗରମ ଦିନ ଥିଲା। ଦ୍ୱିପହର ବେଳେ ଦୁହିଁଙ୍କୁ ଶୋଷ କଲା, କିନ୍ତୁ ଆଖପାଖରେ କେଉଁଠି ପାଣି ନଥିଲା। ଭୋକ ବି ଲାଗୁଥିଲା। ମନକୁ ମନ ପଲାଇ କଥା ଭାବି ଦୁଇ ଜଣ ଆଗକୁ ଯାଉଥାନ୍ତି। ରାସ୍ତାରେ ଜଣେ ତେଜରାତି ଦୋକାନୀ ସହିତ ସେମାନଙ୍କର ଦେଖା ହେଲା। ସେ ବି ଶୋଷିଲା ଓ ଭୋକିଲା ଥିଲା। ତିନିହେଁ ମିଶି ଠିକ୍ କଲେ ଯେ ରାସ୍ତାରେ ଯାହା କିଛି ଖାଇବାକୁ ମିଳିବ, ସମାନ ସମାନ ବାଣ୍ଟି ନେବେ। ଚାଲୁ ଚାଲୁ ବାଟରେ ଗୋଟିଏ ଆଖୁ କ୍ଷେତ ପଡ଼ିଲା। ପ୍ରଥମେ ପଣ୍ଡିତ କ୍ଷେତରେ ପହଞ୍ଚିଲେ ଓ କହିଲେ, "ନାରାୟଣ ନାରାୟଣ!" ଆଖୁ ଚାଷୀ ଭାବିଲା, ଏ ଭିକାରୀ ଗୁଡ଼ାକ କୋଉଠୁ ଚାଲି ଆସୁଛନ୍ତି? ଏଠାରେ ତ କିଛି ଭର୍ତ୍ତି ଭଣ୍ଡାର ନାହିଁ ଯେ ତାକୁ ଦେଇଦେବ, ସେ ଚାଲିଯିବ। ସେ ବ୍ରାହ୍ମଣକୁ ତଡ଼ିଦେଲା ଏବଂ ଲେଙ୍ଗୁଟି ପିନ୍ଧା ସାଧୁ କ୍ଷେତରେ ପହଞ୍ଚି କହିଲେ, "ଅଲେଖ ନିରଞ୍ଜନ!" ଏ କଥା ଶୁଣି କୃଷକ ଭାବିଲା, ଏ ଅଭାଗା ବେଶରେ ଏମିତି ହାତ ପତାଇବା ଲୋକ କମ୍ ନାହାନ୍ତି। ଏବେ ଏହାକୁ ଯାହାକୁ ଦେବି ଓ କେତେ ଦେବି? ସେ ବାବାଜୀଙ୍କୁ ବି ତଡ଼ିଦେଲା। ଏବେ ତେଜରାତି ଦୋକାନର ପାଳି ପଡ଼ିଲା। ସେ କ୍ଷେତରେ ପହଞ୍ଚିଲା। କୃଷକକୁ ପଚାରିଲା, "ଶ୍ରୀମାନ, ଏ ଆଖୁରୁ କେବେ ଗୁଡ଼ ତିଆରି ହେବ?" କୃଷକ କହିଲା, "ସେଠଜୀ, ଆପଣ କେତେ ଗୁଡ଼ କିଣିବେ?" ଦୋକାନୀ କହିଲା, "ଏଇ 100 ମଣ ଖଣ୍ଡେ ହେବ।" କୃଷକ ମନେ ମନେ ଭାବିଲା, ଏହାକୁ ଯିଏ କହନ୍ତି ଭାଗ୍ୟ। କୃଷକ ଓ ସେଠଜୀ ଦୁହେଁ ମିଶି ଗୁଡ଼ର ଦାମ ଠିକ୍ କଲେ ଓ ଓଜନର କରିବାର ଦିନ ମଧ୍ୟ ପକ୍କା କଲେ। ବିଦାୟ ନେବା ପୂର୍ବରୁ ଦୋକାନୀ କହିଲା, "ଶ୍ରୀମାନ, ସଉଦା ତ ଠିକ୍ ହୋଇଗଲା, କିଛି ନମୁନା ଦେବନି କି?" କୃଷକ 20ଟି ବଢ଼ିଆ ଆଖୁ ଓପାଡ଼ି ଦୋକାନୀ ହାତରେ ଦେଲା। ଫେରିବା ପରେ ବଣ୍ଟାବଣ୍ଟି କାମ ଆରମ୍ଭ ହେଲା। ସମସ୍ତଙ୍କୁ ସମାନ ସମାନ ଭାଗ ମିଳିବା ଦରକାର। କିନ୍ତୁ କୁଟିଳ ଦୋକାନୀ ଗୋଟେ କୌଶଳ କଲା। କିଛି ଚିନ୍ତା କରୁଥିବାର ଦେଖାଇ ସେ କହିଲା, "ଶୁଣ ବନ୍ଧୁଗଣ, ଶାସ୍ତ୍ରରେ ଲେଖା ହୋଇଛି କି ଶ୍ରେଷ୍ଠ ବ୍ରାହ୍ମଣକୁ ଆମେ ପ୍ରଥମ ଭାଗ ଦେବା କଥା।" ଏହା କହି ସେ 20ଟି ଆଖୁର ଉପର ଭାଗ କାଟି ପଣ୍ଡିତକୁ ଦେଇଦେଲା। ପଣ୍ଡିତ ବି ନିଜ ଭାଗକୁ ସେ ସ୍ୱୀକାର କଲେ। ପୁଣି ଦୋକାନୀ କହିଲା, "ଶାସ୍ତ୍ରରେ ଲେଖା ଅଛି କି ଦୋକାନୀକୁ ମଝି ଭାଗ ମିଳିବା ଦରକାର।" ଏହା କହି ସେ ଆଖୁ ଖଣ୍ଡର ମଝି ଭାଗ କାଟି ନିଜ ପାଇଁ ରଖିଦେଲା ଏବଂ ଆଖୁର ତଳ ଭାଗ ଥିଲା। ଦୋକାନୀ କହିଲା, "ଶାସ୍ତ୍ରରେ ତୃତୀୟ ବଚନ ଏହା କି ସାଧୁ ମହାରାଜଙ୍କ ପାଇଁ ଚେରବାଲା ଅଂଶ ସବୁଠାରୁ ଭଲ, କାରଣ ଚେରରେ ଅସଲ ଶକ୍ତି ରହିଛି। ସେଥିରୁ ଜଡ଼ିବୁଟି ବି ତିଆରି ହେଉଛି।" ଦୋକାନୀ କୌଶଳ କରି ରସରେ ଭରପୁର ଭାଗ ନିଜ ପାଇଁ ରଖିଲା। ପଣ୍ଡିତ ଓ ସାଧୁ ବି ସେ ଖୁସି କରିଦେଲା। ସମସ୍ତେ ଆନନ୍ଦରେ ନିଜ ନିଜ ଘରକୁ ଫେରିଲେ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।